ପ୍ରାନ୍ତରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ବିକାଶ ନକ୍ସା ବାହାରେ ବିଦ୍ୟାଳୟ। ବାରଣ୍ଡାରେ ଚାଲିଛି ଦେଶର ଭବିଷ୍ୟତ ଗଢ଼ା। ଶ୍ରେଣୀ ବାରଣ୍ଡାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତ ଗଢ଼ା ଯାଉଛି ବାରଣ୍ଡାରେ। ପ୍ରାଥମିକ ସ୍କୁଲର କଥା କୁହାଯାଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବାରଣ୍ଡାରେ ଚାଲିଛି ଏମାନଙ୍କ ପାଠପଢ଼ା। ପୂର୍ବ ସରକାର ଅମଳରେ କେବଳ ରଙ୍ଗ ଦିଆଗଲା, ସ୍ମାର୍ଟ ଟିଭି ଆସିଲା, କିନ୍ତୁ ଦୁର୍ଭାଗ୍ୟ ଗ୍ରାମବାସୀଙ୍କର ନା ଗାଁରେ ଅଛି କରେଣ୍ଟ, ନା ଅଛି ନେଟୱାର୍କ ବ୍ୟବସ୍ଥା, ଯେଉଁଥିପାଇଁ ପିଲା ଏବେ ମଧ୍ୟ ଉନ୍ନତ ମାନର ଶିକ୍ଷା ପାଇବାରୁ ବଞ୍ଚିତ ଅଛନ୍ତି। ଏ ହେଉଛି ଗଜପତି ରାୟଗଡ଼ ବ୍ଲକ ଲୋବା ପଞ୍ଚାୟତର ତାଲାସାହି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ। 1969 ମସିହାରେ ତାଲାସାହି ଗ୍ରାମରେ ଏହି ପ୍ରାଥମିକ ବିଦ୍ୟାଳୟଟି ସ୍ଥାପିତ ହୋଇଛି। ଭ୍ରମର ସିଂ, ତମରେଙ୍ଗ, ମାଧେପୁର ଏବଂ ତାଲାସାହି ଆଦି ଗ୍ରାମର ପିଲାମାନେ ଏହି ବିଦ୍ୟାଳୟ ଉପରେ ନିର୍ଭରଶୀଳ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 64 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମୋଟ 8 ଜଣ ଶିକ୍ଷକ ଶିକ୍ଷୟତ୍ରୀ ନିୟୋଜିତ ହୋଇଛନ୍ତି। 5 ଶ୍ରେଣୀ ପାଇଁ ବିଦ୍ୟାଳୟରେ ରହିଛି ମାତ୍ର ଗୋଟିଏ କୋଠାଘର। ସେଠାରେ ବିଦ୍ୟାଳୟର କାର୍ଯ୍ୟାଳୟ ଚାଲୁଥିବା ବେଳେ ଗୋଟିଏ ଶ୍ରେଣୀର ପିଲା ବସି ପାଠ ପଢ଼ୁଛନ୍ତି। ସେହିଭଳି 3 ଶ୍ରେଣୀର ପିଲା ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ପିଲାମାନଙ୍କୁ ପଢ଼ିବା ପାଇଁ ବି ବାରଣ୍ଡାରେ ବସିଛନ୍ତି, ପଢ଼ିବା ପାଇଁ ବି ବହୁତ ଅସୁବିଧା। କ୍ଲାସ୍ ରୁମ୍ ନଥିବାରୁ ଟିଚରମାନେ ଆସୁଛନ୍ତି, ତଥାପି କ୍ଲାସ୍ ରୁମ୍ ଅଭାବ ଯୋଗୁଁ ବହୁତ କଷ୍ଟରେ ପଢ଼ୁଛନ୍ତି। ସେଇଠି ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ମିଶାମିଶି ହେଇକି ପଢ଼ୁଛନ୍ତି, ଯାହାଫଳରେ ଅନ୍ୟ ମାଷ୍ଟରମାନଙ୍କୁ ପାଠ ପଢ଼ାଇଲେ ମଧ୍ୟ ସେମାନେ ଧରିପାରୁନାହାନ୍ତି। ଆମର ଦୁର୍ଭାଗ୍ୟ ବୋଧେ ଆମର ଏ ଗାଁ ହଞ୍ଚଡ଼ିଆ ମାନେ ଆମର ସ୍କୁଲରେ, ଆମ ଗାଁ ସ୍କୁଲରେ ବହୁତ କିଛି ସରକାର ଆମକୁ ଦୃଷ୍ଟି ଦେଉନାହାନ୍ତି। ଆଜ୍ଞା, ଆମର ତ ଘର ଗୋଟେ ଆସିଛି ମୁହଁରେ, ସେଇଟା ବି ଏବେ ବି ସମ୍ପୂର୍ଣ୍ଣ କରିନାହାନ୍ତି। କରିଥିଲେ କୁଆଗୁରି ସରି ଯାଇଥାନ୍ତେ, ପଡ଼ିକି ରହିଛି କୁଆ ଇଲେକ୍ସନ୍ ନହେବା ଆଗରୁ ସେଇଟା ସାକ୍ସନ୍ ହେଇଯାଇଛି, ଏବେ ବି ଅସମ୍ପୂର୍ଣ୍ଣ ହେଇକି ଅଛି। ସେହିପରି ସମାନ ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବାରଣ୍ଡାରେ ଚାଲିଛି। ବାରଣ୍ଡାରେ ଶିଶୁମାନଙ୍କୁ ଶିକ୍ଷାଦାନ ସହ ଖାଇବାକୁ ଦିଆଯାଉଛି। ଖାଲି ସେତିକି ନୁହେଁ, ବିଦ୍ୟାଳୟରେ ସୁରକ୍ଷା ପାଚେରି ନାହିଁ, ଶୌଚାଳୟ ଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଯାଇଛି। କେନ୍ଦ୍ରର ନୂତନ ଗୃହ କାମ ନିର୍ମାଣ ହୋଇ ଦୀର୍ଘ 20 ହେଲା, ମାତ୍ର ତାହା ସମ୍ପୂର୍ଣ୍ଣ ହୋଇପାରୁନି। ବ୍ୟବହାର ନ ହୋଇ ଏହି ଅଧନିର୍ମିତ କୋଠା ଏବେ ପରିତ୍ୟକ୍ତ ଅଞ୍ଚଳ ଭାବେ ପଡ଼ି ରହିଛି। ଅଙ୍ଗନବାଡ଼ି ଘର ଟିକେ ଅସମ୍ପୂର୍ଣ୍ଣ ହେଇକି ଅଛି, ଆଉ ପିଲାମାନେ ବଡ଼ ଅସୁବିଧା ରହୁଛନ୍ତି, ପିଣ୍ଡାମାନଙ୍କରେ ଟିକେ ପାଠ ପଢ଼ା କରୁଛି, ଆଉ ଜିନିଷପତ୍ର ଆଣିଲେ ବି ଅସୁବିଧା ରଖିବାକୁ, ଆଉ ସରକାର ଯଦି ସହାୟତା କରିବେ, ପଇସା ତ ଆସିଛି ଅସମ୍ପୂର୍ଣ୍ଣ ହେଇକି, କାମଟା ସରିନି, ଆହୁରି ପୁରା ଅସମ୍ପୂର୍ଣ୍ଣ ହେଇକି ରହିଛି, ଯାହାଫଳରେ ସରକାରଙ୍କର ଅନୁସାରେ ଟିକେ ଆର୍ଥିକ ଆହୁରି ସମ୍ପୂର୍ଣ୍ଣ କରିବା ପାଇଁ ଆଦେଶ ଦେଲେ ପିଲାମାନଙ୍କର ଆଉ ମାଆମାନଙ୍କର ସୁବିଧା ହୋଇପାରିବ। ଆମର ଅଙ୍ଗନବାଡ଼ି ଗୃହ ନାହିଁ ସାର୍, କାମ ଆସିଥିଲା ଘର କାମ, ଏଇଠି ଗୋଟେ 5-6 ବର୍ଷ ହେବ ଖଣ୍ଡିଆ ହେଇକି ରହିଯାଇଛି, କମ୍ପ୍ଲିଟ୍ ହେଇନି, ଯେହେତୁ ଅସୁବିଧା ହେଉଛି କ୍ଲାସ୍ କରିବାକୁ, ଆଉ କେତେବେଳେ କା ବାରଣ୍ଡାରେ କରୁଛି ତ କେତେବେଳେ ମାନେ ବର୍ଷା ଫର୍ଷା ହେଲେ ନିଜ ଘରେ ବି କରୁଛି। ଗୃହ ପାଇଁ ହଁ ସାର୍ ଜଣାଇଛି, ସବୁ ପ୍ରତ୍ୟେକ ମାସ ଆମକୁ ଆମର ICDSE ଥ୍ରୋରୁ ଆମର ସୁପରଭାଇଜର ମ୍ୟାଡ଼ାମ୍ ଲିଷ୍ଟ ମାଗନ୍ତି, ଦିଆହେଉଛି ଆମର ଯେହେତୁ ଖଣ୍ଡିଆ ହେଇଛି ଘର କାମଟା, ଛାତ ଲେବେଲ୍ ହେଇକି ରହିଛି, ଆଉ ଲିଣ୍ଟେଲ୍ ଛାତ ଲେବେଲ୍ ହେଇକି ରହିଛି, ସେଠୁ କାମ କମ୍ପ୍ଲିଟ୍ କରିବା ପାଇଁ ପ୍ରତ୍ୟେକ ମାସ ଲିଷ୍ଟ ମାଗୁଛନ୍ତି, କିନ୍ତୁ କାମ ଆମର କମ୍ପ୍ଲିଟ୍ ହେଇପାରୁନି ଏବେ ପର୍ଯ୍ୟନ୍ତ। ଖାଲି ଗୋଟିଏ ବିଦ୍ୟାଳୟ ନୁହେଁ, ପଞ୍ଚାୟତର ଭ୍ରମର ସିଂ ଗାଁରେ ମଧ୍ୟ ସେହି ସମାନ ଅବସ୍ଥା। ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ପାଠ ପଢ଼ାରେ ବାଧା ସୃଷ୍ଟି ହେଉଛି। ଗଜପତିରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ ରିପୋର୍ଟ, ଆର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।